ମୁଁ ବିଶ୍ୱରଞ୍ଜନ ରାଉଳ, ମା ଶାରଳାଙ୍କ ସେବାୟତ ଅଟେ। ଆଉ କାଲି ଆମର ଅଛି ମକର ସଂକ୍ରାନ୍ତି, କେତେ କ'ଣ ଲୋକ ସେ ବିଷୟରେ କହିବ। ମାଆଙ୍କର କାଲି ପ୍ରଥମ କ'ଣ ପୂଜା ଅଛି, କ'ଣ ସବୁ ସେ ବିଷୟରେ କହିବେ ଆଜ୍ଞା। ମାଆଙ୍କର କାଲି କ'ଣ ଆଜି ଗୋଟେ ବି ମାଆଙ୍କର ସମ୍ପୂର୍ଣ୍ଣ ବଡ଼ ଦିନ କହିଲେ ଚଳେ। ମାଆଙ୍କର ବର୍ତ୍ତମାନ ନୀତିଗତି ଯେମିତି ଚାଲିବା କଥା ଚାଲିଛି। ମାଆଙ୍କର ରାତ୍ରି ନୀତି, ମାଆଙ୍କର ପ୍ରଥମ ଧୂପ ସରିଲା ପରେ ମାଆଙ୍କର ବଡ଼ ସିଂହାର କରାଯିବ 9ଟାରେ। ବଡ଼ ସିଂହାର ପରେ ମାଆଙ୍କର ଗୋଟେ ଭୋଗ ଲାଗି ପୂଜା କରାଯିବ, ପୁରୀ, କାକରା, ଲଡ଼ୁ, ପାରିଜାତ। ଏଇ ପୂଜା ସରିଲା ପରେ ଆଜି ରାତି 9ଟା ବେଳେ ଗୋଟେ ମାଆଙ୍କର ଚଳନ୍ତି ପ୍ରତିମା ନବାଙ୍ଗ ବେଢ଼ା ହେବ। 9 ଭେରା ସେ ଚଳନ୍ତି ପ୍ରତିମା ଆ ଭିତରେ ବୁଲିବେ। ଆଉ ଏ ବେଢ଼ା ଏ ବୁଲିବାର ସ୍ୱତନ୍ତ୍ର ମାହାତ୍ମ୍ୟ, ବହୁ ଭକ୍ତ ଏଥିରେ ସାମିଲ ହୋଇକିରି ମାନସିକ କରିଥାନ୍ତି। ମାଆଙ୍କ ସାଙ୍ଗରେ ବୁଲିଲେ ମା ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ କାଲି ହେଉଛି ମା ଶାରଳାଙ୍କର ମକର ସଂକ୍ରାନ୍ତି, ଯାହାକି ଏକ କାଲି ଦିନଠାରୁ 1 ମାସ ମାଆଙ୍କର ମକର ଚାଉଳ ପୂଜା କରାଯିବ। ମାଆଙ୍କର ଗୋଟେ ନୀତି ମକର ଚାଉଳ, ସେ ଯେ ମକର ଚାଉଳ, ଚାଉଳ, ଛେନା, ଗୁଡ଼, ନଡ଼ିଆ, ଘିଅ, ଏମିତିକି ଗୋଟେ ମାଆଙ୍କର ବିରାଟ ରୂପା ଥାଳି ଦିହରେ ମାଆଙ୍କର ଗୋଟେ ନୀତି କରାଯିବ। ରୂପା ଥାଳିରେ ପୂଜା କରିସାରିଲା ପରେ ମକର ଚାଉଳ ପୂଜା କରାଯିବ। ପୂଜା ହୋଇସାରିଲା ପରେ ମା ଏଇଠି କାଲି 3 ବେଳା ବୁଲିବେ। ଏଇଠି କାଲି ମକର ଯାତ୍ରା, ଯାହାକି ଆମର ଯେଉଁ ଇଂରାଜୀ ନବବର୍ଷର ପ୍ରଥମ ସଂକ୍ରାନ୍ତି କାଲି ହେଉଛି ମକର ସଂକ୍ରାନ୍ତି। ମକର ଦିହରେ ଭକ୍ତମାନେ ଆସନ୍ତି, ସଂକ୍ରାନ୍ତି ଦର୍ଶନ କରନ୍ତି। ଇଂରାଜୀ ନବବର୍ଷ ହିସାବରେ ନୂଆବର୍ଷ ଭାବିକିରି ମା ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆନନ୍ଦର ସହିତ ଲୋକ ଛୁଟି ଆସନ୍ତି। ମକର ଚାଉଳ ପାଇବା ପାଇଁ ଲୋକ ହଜାର ହଜାର ସଂଖ୍ୟାରେ କାଲି ଭିଡ଼ ରହିବେ, ଯିଏକି ଆମେ ଟିକେ ସେ ମକର ଚାଉଳ ଭୋଗ ପାଇବୁ। ସେ ଭୋଗ 12ଟାରୁ 12:30 ମଧ୍ୟରେ ମା ଶାରଳାଙ୍କ ପାଖରେ ଲାଗି ହେବ। ଲାଗି ହୋଇସାରିଲା ପରେ ଭକ୍ତମାନେ ଆନନ୍ଦର ସହିତ ସେ ମକର ଚାଉଳ ପ୍ରସାଦ ସେବନ କରି ସେ ଭୋଗ ପାଇସାରିଲା ପରେ ଆମର ନିଜର ଯାହାକି ଯେଉଁ ଶକ୍ତି ରହୁଛି, ଯାହାକି ଯେଉଁ ରୋଗ ବୈରାଗ ରହୁଛି, ସେ ଭୋଗ ପାଇସାରିଲା ପରେ ଆମେ ନିଜକୁ ନିରୋଗ ମନେ କରିବା, ଯାହାକି ଆମ ଦେହରେ ପାୱାର ଆସିବ। ଆଉ ମକର ସଂକ୍ରାନ୍ତି ହେଉଛି ସ୍ୱତନ୍ତ୍ର ଗୋଟେ ଶୁଭ ଦିନ। ମକର ସଂକ୍ରାନ୍ତିଠୁ ଅଛି କଥାରେ ମକର ହୋଇ ଶୀତ କମିବ। ତେଣୁକରି ଆନନ୍ଦର ସହିତ ଭକ୍ତମାନେ କାଲି ଦର୍ଶନ କରିବେ। ଆଜି ମଧ୍ୟ ରାତ୍ରିରେ ମାଆଙ୍କର ନବାଙ୍ଗ ବେଢ଼ା ଯେଉଁ ହେବ, ହଜାର ହଜାର ସଂଖ୍ୟାରେ ଭକ୍ତ ଏଠି ଦର୍ଶନ କରି ମାଆଙ୍କ ସାଙ୍ଗରେ ଚାରିକର ବେଢ଼ା ପରିକ୍ରମା କରିବେ। ତେଣୁକରି କାଲି ଭକ୍ତମାନେ ଆନନ୍ଦର ସହିତ ମକର ସଂକ୍ରାନ୍ତିରେ ମା ଶାରଳାଙ୍କ ଦର୍ଶନ କରି ମାଆଙ୍କର କୃପା ଲାଭ କରନ୍ତୁ ଏବଂ ମା ଶାରଳା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଦୁଃଖ ଦୁର୍ଦ୍ଦଶା ଦୂର ହେଉ, ବିଶ୍ୱର ମଙ୍ଗଳ ହେଉ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା। ଦିଅନ୍ତୁ ଆଜ୍ଞା। ଜୟ ମା ଶାରଳା। ବଡ଼ ଟିକେ କହିବେ ଆଜ୍ଞା। ରଘୁନାଥ ପଣ୍ଡା, ପୂର୍ବତନ ପରୀକ୍ଷା ଶାରଳାଙ୍କ। ଆଜି କାଲି ପୁଣି ସଂକ୍ରାନ୍ତି ଅଛି ମାଆଙ୍କ ମନ୍ଦିରରେ, କାଲି କେମିତି କ'ଣ ସେଇ ବିଷୟରେ ଲୋକ କେତେ? ହଁ, କାଲି ମକର ସଂକ୍ରାନ୍ତି। ଆମର ଶାସ୍ତ୍ରୀୟ ଅନୁସାରେ ଦକ୍ଷିଣାୟନ ହଟିଯିବ, ସୂର୍ଯ୍ୟାୟନ କାଲି ହେଇଯିବେ, ଉତ୍ତରାୟଣ ସୂର୍ଯ୍ୟ ଆସିଯିବେ। ମକର ସଂକ୍ରାନ୍ତି ଆମର ଏଠି ସ୍ଥାନୀୟ ଲୋକ ସମସ୍ତେ, ଏଠିକାର ବାସନ୍ତା ଲୋକ ଏଠିକି ଆସନ୍ତି। ଗୋଟେ ପର୍ବ କହିଲେ ମକର ପର୍ବ ଏଇଟା। ଆମର ଏଇଠି ପ୍ରାୟ 40-50 ହଜାର ଲୋକ ଏଠି ପ୍ରାୟ ରାତି 4ଟାରୁ 12ଟା ବେଳ ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ପ୍ରାୟ ଲୋକ ପ୍ରାୟ ଆସିଥାନ୍ତି, ଯାଉଥାନ୍ତି। ଆଚ୍ଛା, ସେମାନେ ସବୁ ଭୋଗରାଗ ମାନସିକ ତାଙ୍କ ସବୁ ଯାହା କିଛି ଅଛି ସେମାନେ କରନ୍ତି। ଆମର ଏଠି ପୂଜକମାନେ, ସେବାୟତମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ସହଯୋଗରେ ସେମାନେ ସବୁ ଏଠି ଦର୍ଶନ କରନ୍ତି। କାଲି କୁଆଡ଼େ କୁଆଡ଼େ ସବୁ ଲୋକ ଆସିବେ ସବୁ? ଆମର ପ୍ରାୟ ସ୍ଥାନୀୟ ଲୋକ, ଆମର ତ ପ୍ରାୟ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଆପଣଙ୍କର କେନ୍ଦ୍ରାପଡ଼ା, କଟକ ଡିଷ୍ଟ୍ରିକ୍ଟ, ଏମିତି 3-4ଟା ଡିଷ୍ଟ୍ରିକ୍ଟ ଲୋକ ପ୍ରାୟ ଏଠିକି ସମସ୍ତେ ଆସନ୍ତି। ଶାରଳାଙ୍କର ବହୁତ ନାଁ ଅଛି, ସମସ୍ତେ ଜାଣିଛନ୍ତି, ସେମାନେ ପ୍ରତ୍ୟେକ ବର୍ଷ ଆସନ୍ତି। ଏଠି ମକର ଚାଉଳ ପସନ୍ଦ ଆମ ମାଆଙ୍କର, ମା ଶାରଳା ମାଆଙ୍କର ପସନ୍ଦ ମକର ମକର ଚାଉଳ ବେଢ଼ା ଅଛି। ସର୍ବପ୍ରଥମ ଆମର ପ୍ରଧାନ ପୂଜକ ଏବଂ ସେବକଙ୍କ ଦ୍ୱାରା ମକର ଚାଉଳ ତୈରି ହୁଏ। ରୂପା ଥାଳିରେ ତା ଦେହରେ ପାଟ ବସ୍ତ୍ର ଦିଆଯାଇକରି ବେଢ଼ା ପରିକ୍ରମା କରାଯାଏ, ତାପରେ ସେଟା ନୈବେଦ୍ୟ କରାଯାଏ।